ହ୍ୟାଲୋ ଗାଇସ୍, ଦେଖ ଇହାଦି ଆମେ ଆମର୍ କେତେ ଇଟା ଅଛୁ, ଆଉ ଦେଖେଦେମି କେନ୍ ଧାନ ଅଛୁ ଯେ ଯମୁନାରେ ଟିକେ ନେବା। ଦେଖ ଇଟା ଯମୁନା ଧାନ, ଆଉ ଆମର୍ ଡୁଲି ମାନେ ଇଟା ଦେଖ, ସେଟା ଟ୍ରାକ୍ଟର୍ ଇଟା କାଦୁ କରୁଛି, ସେଆଡ଼େ ଅଛି। ଆଉ ଇଏ ଆମର ଧାନ ବନୁଛନ୍ ଦେଖାମି ଚାଲ। ଦେଖୁନ୍, ଏନ୍ତା ବର୍ଷା ହେଲା ଯେ ଯେନ୍ଟାକି ଲୋକ୍ ସୁର୍ ବି ନି ପେଇ ପାରି, ଏନ୍ତା ବର୍ଷିବା ବୋଲି ଅଚାନକ ବର୍ଷିଲା, ହେଥିଲାଗି ଧାନ ମାନେ ଭଲ୍ କରି ବୁନି ନି ପାରି, ଆଉ ଡୁଲି ମନ୍କେ ତ ପାନ୍ ଖଲ୍ ଖଲ୍ ଡପ୍ ଡପ୍ ହେଇଛେ। ଆଉ ଆମର୍ ପାଖେ ଯେନ୍ଟା ଡ୍ୟାମ୍ ଗୁଟେ ଅଛେ, ସେଟା ଜଲ୍ଦି ଏକେ ଦିନେକେ ପୁରିଗଲା, ଏନ୍ତା ବର୍ଷିଲା ଯେ ଲୋକ୍ କହେସନ୍ ଲଘୁଚାପ୍ ଲାଗିଥିଲା ବୋଲୁଥିଲେ। ଆମେ ବୁନ୍ବାର୍ କଥା ଇଟା କାଁ କର୍ବ, ହେଲେ ଡୁଲି ମନ୍କେ ଡୁଲେ ଲେଖା ପାନ୍ ହେଲା ବେଲେ ପଛରାବାର୍ ପଡ଼ୁଛେ। ସିଆଡ଼ୁ ହେଟା ଉନ୍ନତ ଆସୁଛନ୍ ଜଣେ, ଦେଖ ଚାର୍ ବଜେ ଶୁଖିଯାଇଛେ ଗୁଟେ, କାଠ କୁଟା ଲାଗି ଲାଗ୍ବା ବୋଲେ ଆସ୍ବ ନେଇ ଆସ୍ବ। ଏଇଟା ଲାଗିଛେ, ଏଇଟା ଗାଡ଼ି ରୁଟର୍ରେ ରୁଟର୍ରେ କାଦ କର୍ବ ଭଲ୍ ହେସି, ପୁରା ଖିରି ଭଳିଆ ହେଇଯାଉଛେ ମ୍ୟାଚ୍। ଚାଷଲ୍କେ ଇଟା ଭାଗି ଯାଇଛୁଁ, ଯାହାଲି ଖରା ଟିକେ ଯାଉଛେ ତ, ଆଉ ଯେ ବୁଣୁଛେ ତାହାକେ ତ ପାନି ଅଛନ୍, କାଣା ଚିଆବା ତାହାଦେ ଅଛନ୍। ଆଉ ଯେଉଁ ଢୁଡ଼ା ଗୁଟେ ଦେଖମା କେନ୍ତା ଅଛି, ଢୁଡ଼ା ଜୁରି ଜୁରା ମିଲ୍ବେ ବୋଲେ ପଟିଆ ଦେବା, ସେ ବିଷା ଖେଇ ହେବା ଇହାଦି। ଏ ରନା ସାଁ ଏନ୍ତାଟା ଦେଇ